ତୁ ଏତେବେଳେ କଣ ଯାଉଛୁ? ଟ୍ୟୁସନ ବା କେତେବେଳୁ ଆରମ୍ଭ ହେଲାଇ? ନାଇଁ ମୋ ବୋଉ ଦେହ ଖରାପ, ତୁ ଘର କାମ ସାରିକି ଆଇଲି। ଆଉ ଯା ଶୀଘ୍ର। ଏଇ ଶୀଘ୍ର ଲାଗି ହାତ ଦିଅ। ତୋର ଏତେ ଲେଟ୍ କଣ କିରେ? ବୋଉ ଦେହ ଖରାପ ଥିଲା ତ ଟିକେ ଲେଟ୍ ହେଇଗଲା ଆଉ। ଟ୍ୟୁସନ ଆସିଲା ବେଳକୁ ଗୋଟେ ବାହାନା କରୁଛୁ, ପଇସା ଦେଲା ବେଳକୁ ଗୋଟେ ବାହାନା କରୁଛୁ। 3 ମାସ ହେଲାଣି ତ ପଇସା ଦେଇନୁ। ଯା ପଇସା ନେଇକି ଆସିଲେ ଟ୍ୟୁସନ ବେଳକୁ ଆସିବୁ। ଆରେ ତୁ କଣ ପଳେଇ ଆସିଲୁ? ଭାଇ ଟ୍ୟୁସନରେ 4 ମାସ ହେଲାଣି ପଇସା ଦେଇନି, ସାର୍ ମତେ କହିଲେ ତୁ ପଳା। ହଉ ଚାଲ ମୋ ସାଙ୍ଗରେ। ଆରେ ତୁ ଆକୁ ପଢିବାକୁ କାଇଁ ମନା କରୁଛୁ କିରେ? ପଇସା ଦେଇନି, ମାଗଣା ପଡିବ ନା କଣ? ଆରେ ଏଗୁରା ଗରିବ ପିଲା, ତୁ ଆଙ୍କ କତରୁ ପଇସା ନଉଛୁ? ତୋର ଏମିତି ଆହୁରି ଅଭାବ ରହିଲା? ଆଉ ମାଗଣା ପଢେଇବି ନା କଣ? ତମେ ତ ପାଠ ପଢାଉନା, ପାଠ ପଢାକୁ ନେଇକି ଗୋଟେ ବ୍ୟବସାୟ କଲଣି। ଶୁଣୁ, ଏ ଗରିବ ପିଲାଙ୍କୁ ପାଠ ପଢଉଛୁ, ସେ ବଡ ହେଲେ ଗୋଟେ ଭଲ ଚାକିରି କଲେ ତତେ ରାସ୍ତାରେ ଓହ୍ଲେଇକି ମୁଣ୍ଡିଆ ମାରିବି। ଆରେ ଆଜିଠୁ କୌଣସି ପିଲାଙ୍କ କତିରୁ ମୁଁ ଟଙ୍କାରେ ରଖିବିନି। ଆଉ ଭଲ ଗୁରୁ ହେଇକି ଦେଖେଇବି।